ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ପଲିଟିକାଲ୍ ସାଇନ୍ସର ସ୍ୱତନ୍ତ୍ରତାର ପ୍ରକାରଭେଦ, ସ୍ୱତନ୍ତ୍ରତାର ସୁରକ୍ଷା ବିଷୟରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ତେବେ ଚାଲନ୍ତୁ ଆଲୋଚନା କରିବା ସ୍ୱତନ୍ତ୍ରତାର ପ୍ରକାରଭେଦ, ଟାଇପ୍ସ ଅଫ୍ ଲିବର୍ଟି। ରାଜନୀତି ବିଜ୍ଞାନରେ ସ୍ୱତନ୍ତ୍ରତାକୁ ସାତ ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ସେ ସାତଟି ସ୍ୱତନ୍ତ୍ରତା କ'ଣ କ'ଣ ସେସବୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ପ୍ରାକୃତିକ ସ୍ୱତନ୍ତ୍ରତା, ନ୍ୟାଚୁରାଲ ଲିବର୍ଟି କ'ଣ। ପ୍ରାକୃତିକ ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମୁକ୍ତ ସ୍ୱାଧୀନତାକୁ ବୁଝାଏ। ମାନେ ପ୍ରାକୃତିକ ସ୍ୱତନ୍ତ୍ରତାରେ କେହି ମଧ୍ୟ ଜଣକୁ ନିୟନ୍ତ୍ରଣ କରିବ ନାହିଁ ବା ଅଟକେଇ ପାରିବ ନାହିଁ। ମଣିଷ ଆଦିମ ଅବସ୍ଥାରେ ବଣ ଜଙ୍ଗଲରେ ବସବାସ କରୁଥିବା ବେଳେ ଯେଉଁ ଅବାଧ ଓ ଅଖଣ୍ଡ ସ୍ୱାଧୀନତା ଉପଭୋଗ କରୁଥିଲା ତାହା ହିଁ ପ୍ରାକୃତିକ ସ୍ୱତନ୍ତ୍ରତା ଥିଲା। ପ୍ରାକୃତିକ ସ୍ୱତନ୍ତ୍ରତା ପ୍ରକୃତିଦତ୍ତ ସ୍ୱାଧୀନତା। ପ୍ରାକୃତିକ ସ୍ୱତନ୍ତ୍ରତା କହିଲେ ପ୍ରଥମରୁ ଆମକୁ ପ୍ରକୃତି ଯେଉଁ ସ୍ୱତନ୍ତ୍ରତା ଦେଇଛି ତାକୁ ହିଁ ଆମେ ପ୍ରକୃତିଦତ୍ତ ସ୍ୱାଧୀନତା ବୋଲି କହିପାରିବା। ପ୍ରାକୃତିକ ସ୍ୱତନ୍ତ୍ରତା ପ୍ରାକୃତିକ ଆଇନ ଉପରେ ପର୍ଯ୍ୟବେସିତ ଥିଲା। ବିଶିଷ୍ଟ ଦାର୍ଶନିକ ହବସ୍, ଲକ୍ ଓ ରୁଷ ପ୍ରଭୃତି ସାମାଜିକ ଚୁକ୍ତି ତତ୍ତ୍ୱ ବ୍ୟାଖ୍ୟା କଲାବେଳେ ଯେଉଁ ପ୍ରକୃତି ରାଜ୍ୟର କଳ୍ପନା କରିଥିଲେ ସେଥିରେ ମଣିଷ ଯେଉଁ ଶୃଙ୍ଖଳାହୀନ ଓ ମୁକ୍ତ ଜୀବନଯାପନ କରୁଥିଲା ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଉଥିଲା। ରାଷ୍ଟ୍ର ଗଠନ ପରେ ପ୍ରାକୃତିକ ସ୍ୱତନ୍ତ୍ରତାର ସ୍ଥିତି ଅନୁଭବ କରିହୁଏ ନାହିଁ। ମାନେ ମନୁଷ୍ୟମାନେ ଯେତେବେଳେ ଯାଯାବର ଜୀବନଯାପନ କରୁଥିଲେ, ପ୍ରକୃତି କୂଳରେ ବଣ ଜଙ୍ଗଲରେ ବସବାସ କରୁଥିଲେ, ସେତେବେଳେ ସେମାନଙ୍କୁ ଯେଉଁ ସ୍ୱତନ୍ତ୍ରତା ମିଳିଥିଲା ତାକୁ ହିଁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଏ। ଆଉ ଯେତେବେଳେ ପରେ ପରେ ରାଷ୍ଟ୍ର, ସମାଜ ଆଦି ଗଠନ ହେଲା ସେତେବେଳେ ସେହି ପ୍ରାକୃତିକ ସ୍ୱତନ୍ତ୍ରତାଟା ସେମାନଙ୍କ ଠାରୁ ହ୍ରାସ ପାଇଲା ଆଉ ପ୍ରାକୃତିକ ସ୍ୱତନ୍ତ୍ରତାର ସ୍ଥିତି ରହିଲା ନାହିଁ। ବର୍ତ୍ତମାନ ଆଉ ଗୋଟିଏ ସ୍ୱତନ୍ତ୍ରତା ବିଷୟରେ ଆମେ ଆଲୋଚନା କରିବା, ସେ ହେଉଛି ସାମାଜିକ ସ୍ୱତନ୍ତ୍ରତା, ସିଭିଲ ଲିବର୍ଟି। ଜଣେ ବ୍ୟକ୍ତି ରାଷ୍ଟ୍ରର ଆଇନ କାନୁନ ମଧ୍ୟରେ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଓ ସ୍ୱୀକୃତ ଯେଉଁ ସ୍ୱତନ୍ତ୍ରତା ଉପଭୋଗ କରେ ତାକୁ ସାମାଜିକ ସ୍ୱତନ୍ତ୍ରତା କୁହାଯାଏ। ଆର ଅର୍ଥ ବ୍ୟକ୍ତି ବା ନାଗରିକମାନେ ରାଷ୍ଟ୍ର ମଧ୍ୟରେ ବାସ କରନ୍ତି ଆଉ ରାଷ୍ଟ୍ର ଦ୍ୱାରା ଯେଉଁ ଆଇନ ପ୍ରଦତ୍ତ ହୋଇଥିବ ସେ ଆଇନକୁ ସେ ମାନି ଚଳେ ବା ସେହି ସ୍ୱତନ୍ତ୍ରତା ଉପଭୋଗ କଲେ ତାକୁ ସାମାଜିକ ସ୍ୱତନ୍ତ୍ରତା କୁହାଯାଏ। ରାଷ୍ଟ୍ର ତାହାର ଆଇନ ଦ୍ୱାରା ସାମାଜିକ ସ୍ୱତନ୍ତ୍ରତା ପ୍ରଦାନ କରେ ଓ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରର ସମସ୍ତ ନାଗରିକ ସାମାଜିକ ସ୍ୱତନ୍ତ୍ରତାକୁ ଉପଭୋଗ କରନ୍ତି। ମାନେ ରାଷ୍ଟ୍ରରେ ଯେକୌଣସି ନାଗରିକ ବାସ କରନ୍ତି ସେ ଯେକୌଣସି ଜାତି, ଧର୍ମ ବା ଯେକୌଣସି ବର୍ଣ୍ଣର ହେଇଥାଉ ନା କାହିଁକି, ରାଷ୍ଟ୍ର ଯେଉଁ ଆଇନ କାନୁନ ଏବଂ ସେଥି ନିମନ୍ତେ ଯେଉଁ ସ୍ୱତନ୍ତ୍ରତା ଦେଇଥାଏ ତାକୁ ସମସ୍ତେ ଉପଭୋଗ କରିପାରନ୍ତି। ସାମାଜିକ ସ୍ୱତନ୍ତ୍ରତା ମନୁଷ୍ୟର ସାମାଜିକ ଜୀବନକୁ ସରସ, ସୁନ୍ଦର ଓ ସମୃଦ୍ଧ କରିବାରେ ବିଶେଷ ଭୂମିକା ଗ୍ରହଣ କରେ। ଜୀବନ ଧାରଣର ସ୍ୱାଧୀନତା, ମତବ୍ୟକ୍ତ କରିବାର ସ୍ୱାଧୀନତା, ଆଇନ ଆଗରେ ସମାନତା, ଧର୍ମ ଗ୍ରହଣ ଓ ମୁକ୍ତ ବିଚରଣ ପ୍ରଭୃତି ସାମାଜିକ ସ୍ୱତନ୍ତ୍ରତାର ଉଦାହରଣ। ଏଠି ଆମେ ଯଦି ସାମାଜିକ ସ୍ୱତନ୍ତ୍ରତାର କିଛି ଉଦାହରଣ ଦେଖିବା ତେବେ ସେଗୁଡ଼ିକ ହେଲା ଜୀବନ ଧାରଣର ସ୍ୱାଧୀନତା। ମାନେ ଆମେ ଗୋଟିଏ ରାଷ୍ଟ୍ରରେ ଯେକୌଣସି ସ୍ଥାନରେ ଆମର ଜୀବନ ଧାରଣ କରିପାରିବା, ମାନେ ବାସ କରିପାରିବା। ତତ୍ସହିତ ମତ ବ୍ୟକ୍ତ କରିବାର ସ୍ୱାଧୀନତା, ମାନେ ଆମର ମତାମତ ପ୍ରଦାନ କରିପାରିବା। ଆଇନ ଆଗରେ ସମାନତା, ମାନେ ରାଷ୍ଟ୍ର ଦ୍ୱାରା ଯେଉଁ ଆଇନ ପ୍ରଣୟନ କରାଯାଇଥିବ ସେ ଆଇନ ଆଗରେ ସମସ୍ତେ ସମାନ। ଧର୍ମ ଗ୍ରହଣ ଆମ ଇଚ୍ଛା ଅନୁସାରେ ଆମେ କରିପାରିବା ବା ବ୍ୟକ୍ତି ବା ନାଗରିକ ନିଜ ଇଚ୍ଛା ଅନୁସାରେ ନିଜର ଧର୍ମ ଗ୍ରହଣ କରିବ ଏବଂ ମୁକ୍ତ ବିଚରଣ, ମାନେ ଯେକୌଣସି ଜାଗାକୁ ଚାହିଁଲେ ସେ ଯିବା ଆସିବା ବା ବୁଲି ପାରିବ। ଏସବୁ ହେଉଛି ସାମାଜିକ ସ୍ୱତନ୍ତ୍ରତାର ଉଦାହରଣ। ବର୍ତ୍ତମାନ ଆଉ ଗୋଟିଏ ସ୍ୱତନ୍ତ୍ରତା ବିଷୟରେ ଆଲୋଚନା କରିବା ଯାହାକି ବ୍ୟକ୍ତିଗତ ସ୍ୱତନ୍ତ୍ରତା, ପର୍ସନାଲ ଲିବର୍ଟି। ନିଜର ବେଶଭୂଷା, ଚାଲିଚଳନ, ବିବାହ ବନ୍ଧନ କ୍ଷେତ୍ରରେ ବ୍ୟକ୍ତି ଯେଉଁ ସ୍ୱତନ୍ତ୍ରତା ଉପଭୋଗ କରେ
ତାକୁ ବ୍ୟକ୍ତିଗତ ସ୍ୱତନ୍ତ୍ରତା କୁହାଯାଏ। ମାନେ କହିବାକୁ ଗଲେ ବ୍ୟକ୍ତି ଯେମିତି ମାନେ ଯେଉଁ ଡ୍ରେସ୍ ପିନ୍ଧିବାକୁ ଚାହେଁ ବା ଯାହା ଯେଉଁଠାରେ ବିବାହ କରିବାକୁ ଚାହେଁ, ଯେଉଁଭଳି ଭାବରେ ନିଜର ଲାଇଫ୍ ଷ୍ଟାଇଲ୍ ବଞ୍ଚାଇବାକୁ ଚାହେଁ ବା ଯେଉଁଭଳି ଭାବରେ ସମାଜରେ ପରିଚାଳିତ ହେବାକୁ ଚାହେଁ, ତାକୁ ତା'ର ବ୍ୟକ୍ତିଗତ ସ୍ୱତନ୍ତ୍ରତା ବୋଲି କୁହାଯାଏ। ବ୍ୟକ୍ତିର ବ୍ୟକ୍ତିଗତ ସ୍ୱତନ୍ତ୍ରତା ନ ରହିଲେ ସେ ନିଜର ରୁଚି ଓ ପସନ୍ଦ ଅନୁଯାୟୀ କୌଣସି କାର୍ଯ୍ୟ କରିପାରିବ ନାହିଁ। ଆମେ ସମସ୍ତେ ଜାଣିଛେ ଯେ ମନୁଷ୍ୟ ଯେହେତୁ ଏକ ସାମାଜିକ ପ୍ରାଣୀ ଏବଂ ଚତୁର ପ୍ରାଣୀ, ତେଣୁକରି ପ୍ରତ୍ୟେକ ମନୁଷ୍ୟ ବା ବ୍ୟକ୍ତିର ନିଜର ରୁଚି ଆଉ ପସନ୍ଦ ରହିଛି। ତେଣୁକରି ସେମାନେ ସେମାନଙ୍କର ରୁଚି ଆଉ ପସନ୍ଦ ଅନୁସାରେ ବିଭିନ୍ନ ପ୍ରକାର ବେଶଭୂଷା, ଚାଲିଚଳନ ଆଦି ଉପଭୋଗ କରିଥାନ୍ତି। ତେଣୁକରି ଯଦି ସେମାନଙ୍କର ରୁଚି ବା ପସନ୍ଦ ଅନୁସାରେ କୌଣସି ସ୍ୱତନ୍ତ୍ରତା ଦିଆଯିବନି, ତାହେଲେ ଏହା ଅନୁଚିତ କାର୍ଯ୍ୟ ହୋଇପାରିବ, ଫଳରେ ତାହାର ବ୍ୟକ୍ତିତ୍ୱର ପୂର୍ଣ୍ଣ ପରିପ୍ରକାଶ ହୋଇପାରିବ ନାହିଁ। ତେଣୁକରି ବ୍ୟକ୍ତିଗତ ସ୍ୱତନ୍ତ୍ରତା ଦ୍ୱାରା ଜଣେ ବ୍ୟକ୍ତି ନିଜର ରୁଚି ଓ ପସନ୍ଦ ଅନୁଯାୟୀ କାର୍ଯ୍ୟ କରିପାରିବ। ବେଶଭୂଷା, ଚାଲିଚଳନ ଆଉ ବିବାହ ବନ୍ଧନ ଇତ୍ୟାଦି ସାମାଜିକ ରୀତିନୀତି ଉପଭୋଗ କରିପାରିବ। ଠିକ୍ ସେହିପରି ଆମେ ଆଉ ଗୋଟିଏ ସ୍ୱତନ୍ତ୍ରତା ବା ଚତୁର୍ଥ ସ୍ୱତନ୍ତ୍ରତା ବିଷୟରେ ଦେଖିବା, ଯେ ରାଜନୈତିକ ସ୍ୱତନ୍ତ୍ରତା, ପଲିଟିକାଲ୍ ଲିବର୍ଟି। ରାଜନୈତିକ ସ୍ୱତନ୍ତ୍ରତାକୁ ସାମ୍ବିଧାନିକ ସ୍ୱତନ୍ତ୍ରତା କହନ୍ତି। ରାଜନୈତିକ ସ୍ୱତନ୍ତ୍ରତା ଏକ ଗଣତାନ୍ତ୍ରିକ ସଂସ୍କୃତି। ଲାସ୍କିଙ୍କ ମତରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱତନ୍ତ୍ରତା। ରାଜନୈତିକ ସ୍ୱତନ୍ତ୍ରତାର ଅର୍ଥ ହେଉଛି ସମ୍ବିଧାନ ଅନୁଯାୟୀ ଯେଉଁ ସବୁ ଆମେ କାର୍ଯ୍ୟ କରିବା ବା ସମ୍ବିଧାନ ଦ୍ୱାରା ଯଦି ଆମେ ପରିଚାଳିତ ହେବା, ତାହାକୁ ଆମେ ରାଜନୈତିକ ସ୍ୱତନ୍ତ୍ରତା କହିବା। ଆଉ ଲାସ୍କି ଆମର ଜଣେ ଦାର୍ଶନିକ, ସେ କହିଥିଲେ ଯେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ଅର୍ଥ ରାଜନୈତିକ ସ୍ୱତନ୍ତ୍ରତା। ମାନେ ରାଷ୍ଟ୍ରୀୟ ବ୍ୟାପାର ମାନେ କ'ଣ ନା, ଯଦି ନିର୍ବାଚନ ହେବ ସେ ନିର୍ବାଚନରେ ଆମେ ଅଂଶଗ୍ରହଣ କରିବା, ଏକରେ ତ ଆମେ କୌଣସି ଦଳ ତରଫରୁ ପ୍ରାର୍ଥୀ ହେବା, ନହେଲେ ଆମେ ଭୋଟ ଦେବାର ଅଧିକାର ପାଇବା, ଏହାକୁ ହିଁ ରାଷ୍ଟ୍ରୀୟ ବ୍ୟାପାର କୁହାଯାଏ। ଆଉ ଏଥିରେ ଆମେ ସକ୍ରିୟ ଅଂଶଗ୍ରହଣ କଲେ ତାହାକୁ ଆମର ରାଜନୈତିକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ସାଧାରଣ ଜଣେ ବ୍ୟକ୍ତି ରାଷ୍ଟ୍ରର ନାଗରିକ ହିସାବରେ ଏହି ସ୍ୱତନ୍ତ୍ରତା ଉପଭୋଗ କରିଥାଏ, ହେଲା। ଯେଉଁ ବ୍ୟକ୍ତି ଗୋଟିଏ ରାଷ୍ଟ୍ରର ନାଗରିକ ହୋଇଥିବ, ସେ ନିଶ୍ଚିତ ଭାବରେ ରାଜନୈତିକ ସ୍ୱତନ୍ତ୍ରତା ଗ୍ରହଣ କରିଥାଏ ବା ଉପଭୋଗ କରିଥାଏ। ଭୋଟ ଦେବା, ନିର୍ବାଚନରେ ଭାଗ ନେବା, ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବା ଇତ୍ୟାଦି ରାଜନୈତିକ ସ୍ୱତନ୍ତ୍ରତାର ଉଦାହରଣ। ମୁଁ ଆଗରୁ ଆଲୋଚନା କଲି ଯେ ଆମେ ଯେଉଁ ଭୋଟଟିଏ ଦେଉଛେ, ଭୋଟ ଦେବା ବା ଯଦି ଆମେ ନିର୍ବାଚନ ଚାହିଁଲେ ଜଣେ ପ୍ରାର୍ଥୀ ହେବା, ଆଉ ସରକାର ଯେକୌଣସି ଭୁଲ କାମ କଲେ ଯଦି ତାକୁ ଆମେ ସମାଲୋଚନା କରିବା, ଏସବୁ ହେଉଛି ରାଜନୈତିକ ସ୍ୱତନ୍ତ୍ରତାର ଉଦାହରଣ। ରାଜନୈତିକ ସ୍ୱତନ୍ତ୍ରତା ଦ୍ୱାରା ବ୍ୟକ୍ତି ନିଜର ରାଜନୈତିକ ଚିନ୍ତାଧାରାର ପରିପ୍ରକାଶ କରିବା ସଙ୍ଗେ ସଙ୍ଗେ ସରକାରର ଗଠନ ଓ ପରିଚାଳନା ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇଥାଏ। ତେଣୁକରି ରାଷ୍ଟ୍ର ନିଜର ନାଗରିକମାନଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ବୟସଠାରୁ ରାଜନୈତିକ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ, ଯାହାଦ୍ୱାରା ରାଷ୍ଟ୍ରମାନେ ନିଜର ନାଗରିକତ୍ୱ ବଳରେ ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରନ୍ତି ଆଉ ରାଜନୈତିକ ସ୍ୱତନ୍ତ୍ରତା ଉପଭୋଗ କରିଥାନ୍ତି। ବର୍ତ୍ତମାନ ଆଉ ଗୋଟିଏ ସ୍ୱତନ୍ତ୍ରତା ବିଷୟରେ ଆମେ ଆଲୋଚନା କରିବା, ପାଞ୍ଚ ନମ୍ବର ସ୍ୱତନ୍ତ୍ରତା, ଯାହାକୁ କି ଆମେ ଆର୍ଥନୈତିକ ସ୍ୱତନ୍ତ୍ରତା କହିବା, ଇକୋନୋମିକ୍ ଲିବର୍ଟି। ବ୍ୟକ୍ତି ନିଜର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ କାମଧନ୍ଦା ଓ ଅର୍ଥ ଉପାର୍ଜନ କରିବାର ଅଧିକାରକୁ ଆର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। ମାନେ ଆମେ ତ ସେଠି ଦେଖିଲେ ଯେ ଆମେ ଯେକୌଣସି ଜାଗାରେ ବସବାସ କରିପାରିବା, ବୁଲିପାରିବା, ଯଦି ବସବାସ କରିବା ତାହେଲେ ବଞ୍ଚିବା କେମିତି? ତେଣୁକରି ଆମକୁ ସବୁଦିନ ବା ଦୈନନ୍ଦିନ ଜୀବିକା ନିର୍ବାହ କରିବା ପାଇଁ କିଛି କାମଧନ୍ଦା କରିବାକୁ ପଡ଼ିବ। ତେଣୁକରି ଆମେ ଆମର କୌଶଳ ଅନୁସାରେ, ଦକ୍ଷତା ଅନୁସାରେ ଆମେ ଆମର ଜୀବିକା ବା କାମ କରିପାରିବା ଏବଂ ଅର୍ଥ ଉପାର୍ଜନ କରିପାରିବା, ଆକୁ ହିଁ ଆର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। ଅଭାବ ଓ କ୍ଷୁଧାରୁ ମୁକ୍ତି, ସ୍ୱାଧୀନ ଭାବରେ ବୃତ୍ତି ଅବଲମ୍ବନ, ଯଥୋଚିତ କାର୍ଯ୍ୟ ସମୟ, ଉପଯୁକ୍ତ ପାରିଶ୍ରମିକ ଏବଂ ଶ୍ରମିକମାନଙ୍କର ପରିଚାଳନାରେ ଅଂଶଗ୍ରହଣ ପ୍ରଭୃତି ଆର୍ଥିକ ସ୍ୱତନ୍ତ୍ରତାର ସୂଚନା ଦିଏ। ମାନେ ଆମେ ଯଦି ଗୋଟିଏ ଜାଗାରେ ବସବାସ କରିପାରିବା, ତାହେଲେ ଆମକୁ ବଞ୍ଚିବା ପାଇଁ ବା ଆମର ଅଭାବ ବା ଭୋକରୁ ମୁକ୍ତି ପାଇବା ପାଇଁ ଆମକୁ ନିଶ୍ଚିତ ଭାବେ କାମ କରିବାକୁ ପଡ଼ିବ। ଆଉ ସ୍ୱାଧୀନ ଭାବରେ ଆମେ ଆମର ବୃତ୍ତି ଚୟନ କରିପାରିବା, ଆମେ ଯାହା ଚାହିଁବା, ଯେକୌଣସି କାମ ଚାହିଁବା, ଆମେ ଆମ ସେ ତାକୁ ବୃତ୍ତି ବା କାମ ଭାବରେ ଗ୍ରହଣ କରି କାମ କରିବା। ଯଥାଚିତ କାର୍ଯ୍ୟ ସମୟରେ କାର୍ଯ୍ୟଟି କରିବା, ତାପରେ ଯେଉଁ କାମଟି କରିବା ତା'ର ଉପଯୁକ୍ତ ପାରିଶ୍ରମିକ ମାନେ ଟଙ୍କା ପାଇବା ଏବଂ ଶ୍ରମିକମାନଙ୍କୁ ପରିଚାଳନାରେ ଅଂଶଗ୍ରହଣ କରିବା, ଏସବୁ ଯାକ ହେଉଛି ଆର୍ଥନୈତିକ ସ୍ୱତନ୍ତ୍ରତା, ଯାହାଦ୍ୱାରା
ଆମକୁ କିଛି ଅର୍ଥ ଉପାର୍ଜନ ହୋଇଥାଏ ଏବଂ ଆମେ ନିଜର ଦୈନନ୍ଦିନ ଜୀବନ ଚଳାଇଥାଉ। ମାର୍କ୍ସବାଦୀ ଚିନ୍ତାଧାରା ଆର୍ଥନୈତିକ ସ୍ୱତନ୍ତ୍ରତା ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରେ। ଆଧୁନିକ ଜନମଙ୍ଗଳ ରାଷ୍ଟ୍ର ଆର୍ଥନୈତିକ ସ୍ୱତନ୍ତ୍ରତା ଉପରେ ବିଶେଷ ଗୁରୁତ୍ୱ ଦିଏ। ବର୍ତ୍ତମାନ ଯେଉଁ ରାଷ୍ଟ୍ରମାନେ ଅଛନ୍ତି ସେ ସବୁ ତ ଜନମଙ୍ଗଳ ରାଷ୍ଟ୍ର, ନିଜର ରାଷ୍ଟ୍ରର ହିତ ବା ଲୋକମାନଙ୍କ ହିତ ପାଇଁ କାମ କରନ୍ତି, ତେଣୁକରି ସେହି ରାଷ୍ଟ୍ରମାନେ ସମସ୍ତ ନାଗରିକଙ୍କୁ ଆର୍ଥନୈତିକ ସ୍ୱତନ୍ତ୍ରତା ପ୍ରଦାନ କରନ୍ତି ଆଉ ଗୁରୁତ୍ୱ ମଧ୍ୟ ଦିଅନ୍ତି। ଆର୍ଥନୈତିକ ସ୍ୱତନ୍ତ୍ରତା ବିନା ରାଜନୈତିକ ଓ ସାମାଜିକ ସ୍ୱତନ୍ତ୍ରତା ମୂଲ୍ୟହୀନ ହୋଇଥାଏ। ଆରେ ଯଦି ଆମେ କାମ ନ କରିବା, ବୃତ୍ତି ଗ୍ରହଣ ନ କରିବା, ଅର୍ଥ ରୋଜଗାର ନ କରିବା, ତାହେଲେ ଆମେ ତ ଖାଇବାନି କି ବଞ୍ଚିବାନି, ତାହେଲେ ଆଉ ବାକି ଯେଉଁ ସ୍ୱତନ୍ତ୍ରତା ଅଛି ଆମେ ଉପଭୋଗ କରିବା କେମିତି? ତେଣୁକରି ଆର୍ଥନୈତିକ ସ୍ୱତନ୍ତ୍ରତା ଦ୍ୱାରା ଆମକୁ ଆମର ପାରିଶ୍ରମିକ ମିଳିବ, ଆମେ ଆମର ଦୈନନ୍ଦିନ ଜୀବନ ବଞ୍ଚିବା, ତତ୍ସହିତ ଯେଉଁ ସବୁ ସ୍ୱତନ୍ତ୍ରତା ଆମକୁ ମିଳୁଛି ତାକୁ ଆମେ ଉପଭୋଗ କରିପାରିବା। ତାପରେ ଆଉ ଗୋଟିଏ ସ୍ୱତନ୍ତ୍ରତା ବିଷୟରେ ଆମେ ଆଲୋଚନା କରିବା, ଯାହା ହେଉଛି ରାଷ୍ଟ୍ରୀୟ ବା ଜାତୀୟ ସ୍ୱତନ୍ତ୍ରତା, ନ୍ୟାସନାଲ୍ ଲିବର୍ଟି। ରାଷ୍ଟ୍ର ତାହାର ସାର୍ବଭୌମ୍ୟତ ଓ ସ୍ୱାଧୀନତା ରକ୍ଷା କରିବା ସହ ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣରୁ ମୁକ୍ତ ହୋଇ ସ୍ୱତନ୍ତ୍ର ବା ସ୍ୱାଧୀନ ଭାବେ ନିଜକୁ ପରିଚାଳନା କରିବାର ପ୍ରୟାସକୁ ରାଷ୍ଟ୍ରୀୟ ବା ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। ଆମେ ଯେତେବେଳେ ରାଷ୍ଟ୍ର ପାଠ ଆଲୋଚନା କରିଥିଲେ ସେତେବେଳେ ଦେଖିଥିଲେ ଯେ ରାଷ୍ଟ୍ରର ଯେଉଁ ଚାରୋଟି ଉପାଦାନ ଥିଲା ସେଥିମଧ୍ୟରୁ ସଭରେନ୍ଟି ବା ସାର୍ବଭୌମ୍ୟତ ଉପାଦାନ ହେଉଛି ଏମିତି ଏକ ଉପାଦାନ ଯାହାକି ରାଷ୍ଟ୍ର ନିଜକୁ ନିଜେ ନିୟନ୍ତ୍ରଣ କରେ ବା ଆନ୍ତର୍ଜାତୀୟ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚୟ ପାଇଥାଏ। ଠିକ୍ ସେହିପରି ସେହି ସାର୍ବଭୌମ୍ୟତ ଓ ସ୍ୱାଧୀନତା ରକ୍ଷା କରିବା ପାଇଁ ଅନ୍ୟ ରାଷ୍ଟ୍ରର ନିୟନ୍ତ୍ରଣ ରାଷ୍ଟ୍ର ନିଜେ ମୁକ୍ତ ହୋଇ ସ୍ୱାଧୀନ ହୋଇ ଯେଉଁ କାର୍ଯ୍ୟ କରେ ତାକୁ ରାଷ୍ଟ୍ରୀୟ ବା ଜାତୀୟ ସ୍ୱତନ୍ତ୍ରତା କୁହାଯାଏ। ରାଷ୍ଟ୍ରୀୟ ସ୍ୱତନ୍ତ୍ରତା ନ ରହିଲେ ରାଷ୍ଟ୍ରର ବିକାଶ ବା ପ୍ରଗତି ବାଧାପ୍ରାପ୍ତ ହେବ। ତେଣୁକରି ଆମେ ତ ଆଗରୁ ପଢ଼ିଛେ ଯଦି ସଭରେନ୍ଟି ବା ସାର୍ବଭୌମ୍ୟତ ଯଦି ରହିବନି ତାହେଲେ ଆମେ ତାକୁ ରାଷ୍ଟ୍ର କହିପାରିବା ନାହିଁ, କାରଣ ଯଦି ସଭରେନ୍ଟି ବା ସାର୍ବଭୌମ୍ୟତ ରହିବନି ତାହେଲେ ସିଏ ଅନ୍ୟ ଦ୍ୱାରା ଅଧୀନରେ ରହିଯିବ, ସେ ଗୋଟେ ରାଷ୍ଟ୍ର କହିବ ନାହିଁ। ତେଣୁକରି ସାର୍ବଭୌମ୍ୟ କ୍ଷମତା ରହିବା ଦ୍ୱାରା ରାଷ୍ଟ୍ର ସ୍ୱତନ୍ତ୍ରତା ରହିବ, ଯାହାଫଳରେ ତା'ର ବିକାଶ ବାଧାପ୍ରାପ୍ତ ହେବ ନାହିଁ। ଯଦି ସ୍ୱତନ୍ତ୍ରତା ରହିବନି ତାହେଲେ ବିକାଶ ବାଧାପ୍ରାପ୍ତ ହେବ। ଉପନିବେଶବାଦ ଏବଂ ସାମ୍ରାଜ୍ୟବାଦ ଜାତୀୟ ସ୍ୱତନ୍ତ୍ରତାର ପ୍ରଧାନ ପ୍ରତିବନ୍ଧକ। ଉପନିବେଶବାଦ ମାନେ ତୁମମାନେ ତ ଜାଣିଥିବ ଯେ ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ରକୁ ଯାଇ ବ୍ୟବସାୟ ବାଣିଜ୍ୟ କରିବା, ସେହି ରାଷ୍ଟ୍ର ଉପରେ ନିଜର ହକ୍ ଜାହିର କରିବା, ତାକୁ ହିଁ ଉପନିଷଦବାଦ ବା ସାମ୍ରାଜ୍ୟବାଦ ବୋଲି କୁହାଯାଏ। ଆଉ ଏହି ଉପନିଷଦବାଦ ସାମ୍ରାଜ୍ୟବାଦ ହେଉଛନ୍ତି ରାଷ୍ଟ୍ର ବା ଜାତୀୟ ସ୍ୱତନ୍ତ୍ରତାର ମୁଖ୍ୟ ପ୍ରତିବନ୍ଧକ। ରାଷ୍ଟ୍ରୀୟ ସ୍ୱତନ୍ତ୍ରତା ରାଷ୍ଟ୍ର ଉପରେ ଅନ୍ୟ କୌଣସି ରାଷ୍ଟ୍ରର ହସ୍ତକ୍ଷେପକୁ ବା ପ୍ରଭୁତ୍ୱକୁ ବରଦାସ୍ତ କରେ ନାହିଁ। ହେଲା, ଯେମିତି ଆମେ ପୂର୍ବରୁ ଇଂରେଜମାନଙ୍କ ଦ୍ୱାରା ବା ବିଭିନ୍ନ ବିଦେଶୀ ଅଧୀନରେ ଶାସନ ହେଇ ଆସୁଥିଲେ, ଯାହା କିନ୍ତୁ ଆମକୁ ଆମର ଯେତେବେଳେ ସାର୍ବଭୌମ୍ୟ କ୍ଷମତା ମିଳିଲା ଆମେ ସେମାନଙ୍କ ଠାରୁ ସ୍ୱାଧୀନ ପାଇଲେ। ପରାଧୀନ ରାଷ୍ଟ୍ର ସ୍ୱାଧୀନତା ସଂଗ୍ରାମ ଜରିଆରେ ସ୍ୱାଧୀନ ହେଲେ ଜାତୀୟ ସ୍ୱତନ୍ତ୍ରତା ହାସଲ କରେ। ଏହି ସ୍ୱତନ୍ତ୍ରତା ଜାତୀୟ ପ୍ରୀତି ଜାତୀୟ ଭାବ ଉପରେ ପର୍ଯ୍ୟବେସିତ। ତାପରେ ଆଉ ଗୋଟିଏ ଆମେ ସ୍ୱତନ୍ତ୍ରତା ବିଷୟରେ ଆଲୋଚନା କରିବା, ଯିଏକି 7 ନମ୍ବର ସ୍ୱତନ୍ତ୍ରତା, ଆନ୍ତର୍ଜାତିକ ସ୍ୱତନ୍ତ୍ରତା, ଇଣ୍ଟରନ୍ୟାସନାଲ୍ ଲିବର୍ଟି। ସମଗ୍ର ପୃଥିବୀରୁ ଯୁଦ୍ଧ ପରିହାର, ଅଣୁଅସ୍ତ୍ରର ନିୟନ୍ତ୍ରଣ, ଶାନ୍ତିପୂର୍ଣ୍ଣ ଭାବେ ବିବାଦ ସମାଧାନ ଇତ୍ୟାଦି ଆନ୍ତର୍ଜାତିକ ସ୍ୱତନ୍ତ୍ରତାର ପରିସରଭୁକ୍ତ ଅଟେ। ଆନ୍ତର୍ଜାତିକ ସ୍ୱତନ୍ତ୍ରତା ମାନେ ପୁରା ପୃଥିବୀରେ ଯେତେ ସବୁ ଦେଶ ଅଛି ସେ ସବୁ ଦେଶ ଏହି ଆନ୍ତର୍ଜାତିକ ସ୍ୱତନ୍ତ୍ରତା ଉପଭୋଗ କରିବେ। ଯେମିତି ପୁରା ପୃଥିବୀରୁ ଯୁଦ୍ଧକୁ ହଟାଇଦେବା, ଯୁଦ୍ଧ ଯେମିତି ହେବନି, ଅଣୁଅସ୍ତ୍ର ଯେଉଁ ଆମର ପରମାଣୁ ଅସ୍ତ୍ର ଅଛି ତାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା, ଶାନ୍ତିପୂର୍ଣ୍ଣ ଭାବେ ଯେକୌଣସି ବିବାଦ ବା ସମସ୍ୟା ଉପୁଜିଲେ ଆମେ ତାକୁ ସମାଧାନ କରିବା, ଏସବୁ ହିଁ ଆନ୍ତର୍ଜାତିକ ସ୍ୱତନ୍ତ୍ରତା ଅଟେ। ସମଗ୍ର ପୃଥିବୀରେ ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା କରି ପ୍ରଗତି ହାସଲ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ତେବେ ଇଏ ଥିଲା 7ଟି ସ୍ୱତନ୍ତ୍ରତା ଯାହାକି ରାଜନୀତି ବିଜ୍ଞାନର ଅଧ୍ୟୟନ ମଧ୍ୟରେ ଆସିଥାଏ। ବର୍ତ୍ତମାନ ଦେଖିବା, ଆମକୁ ତ ସ୍ୱତନ୍ତ୍ରତା ମିଳିଲା, ସ୍ୱାଧୀନତା ମିଳିଲା, ଏହି ସ୍ୱତନ୍ତ୍ରତା ଯେମିତି ଆମର କ୍ଷୁଣ୍ଣ ନ ହୁଏ ସେଥିପାଇଁ ଏହି ସ୍ୱତନ୍ତ୍ରତାକୁ ସୁରକ୍ଷା ଦାୟିତ୍ୱ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଆଲୋଚନା କରିବା ସ୍ୱତନ୍ତ୍ରତାର ସୁରକ୍ଷା, ସେଫ୍ ଗାର୍ଡ଼ସ୍ ଅଫ୍ ଲିବର୍ଟି। ସ୍ୱତନ୍ତ୍ରତା ଏକ ଉଚ୍ଚ ଗଣତାନ୍ତ୍ରିକ ଓ ସାମାଜିକ ମୂଲ୍ୟବୋଧ ଅଟେ। ଆମେ ଆଗରୁ ପଢ଼ିଲେ ସ୍ୱତନ୍ତ୍ରତାର ଗୁରୁତ୍ୱ ସୁସ୍ଥ ମାନବ ଜୀବନ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ଯଦି ଜଣେ ମାନବ ସୁସ୍ଥ ଭାବରେ ଗୋଟେ ରାଷ୍ଟ୍ରରେ ବସବାସ କରିବାକୁ ଚାହେଁ ତେବେ ତା'ର ସ୍ୱତନ୍ତ୍ରତା ରହିବା ନିହାତି ଆବଶ୍ୟକ। ତେଣୁ ସ୍ୱତନ୍ତ୍ରତାର ସ୍ଥିତି ଦୃଢ଼ ନହେଲେ ଓ ଏହା ସୁରକ୍ଷିତ ନ ହୋଇପାରିଲେ ଏହାର ମୂଲ୍ୟ ମଧ୍ୟ କିଛି ରହିବ ନାହିଁ।
ଆମକୁ ସ୍ୱତନ୍ତ୍ରତା ଦିଆଯିବ, କିନ୍ତୁ ଯଦି ତାର ଠିକ୍ ଭାବରେ ସୁରକ୍ଷା ନ ହେବ ତାହେଲେ ସ୍ୱତନ୍ତ୍ରତା ପାଇବାର ଲାଭ କ'ଣ? ତେଣୁକରି ଏହାର କିଛି ନା କିଛି ସୁରକ୍ଷା ରହିବା ଆବଶ୍ୟକ। ସେଥିନିମନ୍ତେ ଆମକୁ ଆନୁଷ୍ଠାନିକ ବ୍ୟବସ୍ଥା ଓ ବୈଷୟିକ ସର୍ତ୍ତ ପାଳନ ଦ୍ୱାରା ଏହା ସୁରକ୍ଷିତ ହୋଇଥାଏ। କେମିତି ସୁରକ୍ଷା କରିପାରିବା? ନା ନମ୍ବର ଏକରେ ସାମ୍ବିଧାନିକ ବ୍ୟବସ୍ଥା, କନଷ୍ଟିଟ୍ୟୁସନାଲ ସିଷ୍ଟମ ଦ୍ୱାରା ଆମର ସ୍ୱତନ୍ତ୍ରତା ସୁରକ୍ଷିତ ହୋଇପାରେ। କିପରି? ନା ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ରାଷ୍ଟ୍ରର ସମ୍ବିଧାନରେ ବ୍ୟବସ୍ଥା ରହିବା ଆବଶ୍ୟକ। ଯେଉଁ ସମ୍ବିଧାନ ରାଷ୍ଟ୍ରର ଅଛି ସେ ରାଷ୍ଟ୍ରରେ ଗୋଟିଏ ଆଇନ ରହିବା ଦରକାର ଯେ ବ୍ୟକ୍ତିର ସ୍ୱତନ୍ତ୍ରତା କିପରି ରକ୍ଷା ହେବ। ସମ୍ବିଧାନର ଲିଖିତ ଓ ନିର୍ଦ୍ଦିଷ୍ଟ ଅଧିକାରର ବ୍ୟବସ୍ଥା ଫଳରେ ସରକାରଙ୍କ କ୍ଷମତା ନିୟନ୍ତ୍ରିତ ହୁଏ, କାରଣ ସେଗୁଡ଼ିକ ନ୍ୟାୟାଳୟ ଦ୍ୱାରା ସୁରକ୍ଷିତ ହୋଇଥାଏ ଓ ସହଜରେ ପରିବର୍ତ୍ତନ ହୋଇପାରେ ନାହିଁ। ଯେହେତୁ ସମ୍ବିଧାନ ଦ୍ୱାରା ସରକାର ମଧ୍ୟ ପରିଚାଳିତ ହୁଅନ୍ତି, ତେଣୁକରି ସମ୍ବିଧାନ ଦ୍ୱାରା ମଧ୍ୟ ଆମ ବ୍ୟକ୍ତି ସ୍ୱତନ୍ତ୍ରତାର କ୍ଷୁଣ୍ଣ ନ ହେବାର ବା ସୁରକ୍ଷା ହେବାର କିଛି ପ୍ରତିଶ୍ରୁତି ମିଳିବା ଆବଶ୍ୟକ ଅଟେ। ତାପରେ ଦ୍ୱିତୀୟରେ ଆମେ ଦେଖିବା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ଇମ୍ପାର୍ସିଆଲ ଜୁଡ଼ିସିଆରି। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ସ୍ୱତନ୍ତ୍ରତାର ରକ୍ଷା କବଚ। ସ୍ୱାଧୀନ ଓ ନିରପେକ୍ଷ କହିବାର ଅର୍ଥ ହେଉଛି ନ୍ୟାୟାଳୟ, ମାନେ ଆମର ଯେଉଁ ଜୁଡ଼ିସିଆରି କୋର୍ଟ ରହିଛି, ସେ କୋର୍ଟ କାହାର କଥା ଅନୁସାରେ କାର୍ଯ୍ୟ କରିବା ଉଚିତ ନୁହଁ। ସେ ନିରପେକ୍ଷ ରହି ନିଜ ପକ୍ଷରେ ହିଁ ନିଜର ମତ ରଖିବା ଆବଶ୍ୟକ, ଯାହାଫଳରେ ଆମର ବ୍ୟକ୍ତି ସ୍ୱାଧୀନତା ବା ସ୍ୱତନ୍ତ୍ରତା ରକ୍ଷା ହୋଇପାରିବ। ଗଣତାନ୍ତ୍ରିକ ରାଷ୍ଟ୍ରରେ ନ୍ୟାୟାଳୟ ନାଗରିକମାନଙ୍କର ଅଧିକାର ଗୁଡ଼ିକୁ ସଂରକ୍ଷିତ କରିଥାଏ। ନ୍ୟାୟପାଳିକା, କାର୍ଯ୍ୟପାଳିକା ଓ ରାଜନୈତିକ ହସ୍ତକ୍ଷେପରୁ ମୁକ୍ତ ରହି କାର୍ଯ୍ୟ କଲେ ସ୍ୱତନ୍ତ୍ରତାର ସ୍ଥିତି ଦୃଢ଼ ହୁଏ। ତାପରେ ଆମେ ଦେଖିବା ତିନି ନମ୍ବରରେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର ବ୍ୟବସ୍ଥାରେ ସ୍ୱତନ୍ତ୍ରତା ସ୍ଥାନ ସୁଦୃଢ଼ ଓ ସୁରକ୍ଷିତ ହୋଇଥାଏ, କାହିଁକି ନା ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଷ୍ଟ୍ର ନିଜର ନାଗରିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଇଥାଏ ଏବଂ ସେହି ନାଗରିକମାନେ ହିଁ ନିଜେ ନିଜ ଦ୍ୱାରା ପରିଚାଳିତ ବା ଶାସିତ ହୋଇଥାନ୍ତି। ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରତିନିଧିମୂଳକ, ଦାୟିତ୍ୱପୂର୍ଣ୍ଣ ଏବଂ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ହୋଇଥିବାରୁ ସ୍ୱତନ୍ତ୍ରତା ପ୍ରତି ବିପଦ ନଥାଏ। ତାପରେ ଆମର ରହିଲା ଚାରିରେ କ୍ଷମତାର ବିକେନ୍ଦ୍ରୀକରଣ, ମାନେ କ୍ଷମତାକୁ ଭାଗ ଭାଗ କରିଦେବା। କ୍ଷମତାର ବିକେନ୍ଦ୍ରୀକରଣ ବ୍ୟବସ୍ଥା ସ୍ୱତନ୍ତ୍ରତାର ସୁରକ୍ଷା ପାଇଁ ବିଶେଷ ସହାୟକ ଅଟେ। କ୍ଷମତାର ବିକେନ୍ଦ୍ରୀକରଣ ଫଳରେ କେନ୍ଦ୍ର ଓ ରାଜ୍ୟ ଶାସନରେ ନିରଙ୍କୁଶତା ରହେ ନାହିଁ, ଫଳରେ ବ୍ୟକ୍ତି ସ୍ୱତନ୍ତ୍ରତା ସୁରକ୍ଷିତ ହୁଏ। ଗୋଟିଏ କ୍ଷମତାକୁ ବା ପାୱାରକୁ ଯେତେବେଳେ ଆମେ ଭାଗ କରିଦେବା, ଯାହାଫଳରେ ନିଜ ନିଜର କ୍ଷମତା ବଳରେ ଆମର ସ୍ୱତନ୍ତ୍ରକୁ ସେମାନେ ସୁରକ୍ଷିତ କରିପାରିବେ। ତାପରେ ପାଞ୍ଚ ନମ୍ବରରେ ଆମେ ଦେଖିବା କ୍ଷମତାର ପୃଥକୀକରଣ, ସେପାରେସନ୍ ଅଫ୍ ପାୱାର। କ୍ଷମତାର ପୃଥକୀକରଣ ଯୋଗୁଁ ବ୍ୟକ୍ତି ସ୍ୱତନ୍ତ୍ରତା ସୁରକ୍ଷିତ ହୋଇଥାଏ। ଏହି ବ୍ୟବସ୍ଥା ଯୋଗୁଁ ସରକାରର ତିନୋଟି ମୁଖ୍ୟ ସଂସ୍ଥା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ପରସ୍ପରକୁ ନିୟନ୍ତ୍ରିତ କରି ଭାରସାମ୍ୟ ଆଣନ୍ତି। ଆଉ ସରକାରର ଏହି ହେଉଛି ତିନୋଟି ଅଙ୍ଗ ଯେଉଁଠାରେ କି କ୍ଷମତାକୁ ପୃଥକୀକରଣ କରାଯାଇଛି, ଯାହାଫଳରେ ଏହି କ୍ଷମତାକୁ ଏମାନେ ଉପଭୋଗ କରି ବ୍ୟକ୍ତିର ସ୍ୱତନ୍ତ୍ରତାକୁ ସୁରକ୍ଷା ଦିଅନ୍ତି। ପ୍ରତ୍ୟେକ ସଂସ୍ଥା ପରସ୍ପରଠାରୁ ପୃଥକ ଓ ସ୍ୱାଧୀନ ହୋଇ ଶାସନ ପରିଚାଳନା କରିଥାନ୍ତି। ପ୍ରତ୍ୟେକର କ୍ଷମତା ଓ କାର୍ଯ୍ୟାବଳୀ ନିୟନ୍ତ୍ରିତ ହେଲେ ବ୍ୟକ୍ତି ସ୍ୱତନ୍ତ୍ରତା ସୁରକ୍ଷିତ ରହେ। ଆମେ ସରକାରଙ୍କର ଯେଉଁ ତିନୋଟି ଅଙ୍ଗ ବିଷୟରେ ପଢ଼ିଲେ, ଯଥା ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା, ଏହି ତିନୋଟି ଅଙ୍ଗ ଦ୍ୱାରା ସରକାର ପରିଚାଳିତ ହୋଇଥାଏ ବା ଶାସିତ ହୋଇଥାଏ। ଯଦି ଏହି ତିନୋଟି ସଂସ୍ଥା ପରସ୍ପରକୁ ଭାରସାମ୍ୟ ରକ୍ଷା କରି କାର୍ଯ୍ୟ କଲେ ଆମର ବ୍ୟକ୍ତି ସ୍ୱତନ୍ତ୍ରତା ସୁରକ୍ଷିତ ରହିବ। ତାପରେ ଆମେ ଦେଖିବା ଆଇନର ଶାସନ, ରୁଲ୍ ଅଫ୍ ଲ। ଆଇନର ଶାସନ ସ୍ୱତନ୍ତ୍ରତାର ଅନ୍ୟ ଏକ ରକ୍ଷା କବଚ। ଆଜି ଆଇନ ବା ନିୟମ କାନୁନ ଥିବା ହେତୁ ଜଣେ ବ୍ୟକ୍ତି ତାର ସ୍ୱତନ୍ତ୍ରତାକୁ ସୁରକ୍ଷା ଦେଇପାରୁଛି। ଏହା ବ୍ୟକ୍ତିମାନଙ୍କର ଆଇନର ସମାତ ଏବଂ ଆଇନ ଦ୍ୱାରା ସମସ୍ତଙ୍କର ସମାନ ସୁରକ୍ଷା ବ୍ୟବସ୍ଥା କରିଥାଏ। ଆମେ ଆଗରୁ ପଢ଼ିଲେ ଯେ ଆଇନ ଆଗରେ ସମସ୍ତେ ସମାନ, ସେ ଯେକୌଣସି ବ୍ୟକ୍ତି ହୋଇଥାଉ ନା କାହିଁକି। ଏମିତି ରହିବା ଦ୍ୱାରା ବା ଆଇନର ଶାସନ ରହିବା ଦ୍ୱାରା ବା ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦ୍ୱାରା ଆମର ବ୍ୟକ୍ତି ସ୍ୱତନ୍ତ୍ରତା ରକ୍ଷା ହୋଇଥାଏ। ଆଇନର ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଓ ସୁଯୋଗ ପ୍ରଦାନ କରିଥାଏ। ଆଇନ ଆଗରେ ସବୁ ନାଗରିକ ସମାନ ସ୍ୱତନ୍ତ୍ରତା ଉପଭୋଗ କରିଥାନ୍ତି। ଆଉ ଏହି ଆଇନର ଶାସନ ହେତୁ ଜଣେ ବ୍ୟକ୍ତିର ସ୍ୱତନ୍ତ୍ରତା ରକ୍ଷା ପାଇଥାଏ। ତାପରେ ଆମେ ଦେଖିବା ସୁସ୍ଥ ଜନମତ ଓ ମୁକ୍ତ ଗଣମାଧ୍ୟମ, ହେଲ୍ଦି ପବ୍ଲିକ୍ ଓପିନିଅନ୍ ଆଣ୍ଡ ପ୍ରେସ୍ ଫ୍ରି ପ୍ରେସ୍। ସୁସ୍ଥ ଜନମତ ଓ
ଏକ ମୁକ୍ତ ଗଣମାଧ୍ୟମ ସ୍ୱତନ୍ତ୍ରତାକୁ ସୁରକ୍ଷା ପ୍ରଦାନ କରିଥାଏ। ଆଜିକାଲି ତୁମମାନେ ତ ନ୍ୟୁଜରେ ଦେଖିଥିବ ଯେ ଗଣମାଧ୍ୟମ ଯେଉଁ ଆମର ନ୍ୟୁଜ ଚ୍ୟାନେଲ ଅଛି ସେମାନଙ୍କର ଲୋକମାନଙ୍କୁ ପୋଲିସ ନେଇଯାଉଛି, କାରଣ ସେମାନେ ସରକାରଙ୍କ ବିରୋଧରେ ସବୁ ରାୟ ଦେଉଛନ୍ତି। କିନ୍ତୁ ଏମିତି ହେବା କଥା ନୁହଁ, ସୁସ୍ଥ ଜନମତ ଓ ମୁକ୍ତ ଗଣମାଧ୍ୟମ ସ୍ୱେଚ୍ଛାଚାରିତାକୁ ପ୍ରତିରୋଧ କରେ। ଆର ଅର୍ଥ ହେଉଛି ସରକାର ଯଦି ଭୁଲ କାମ କଲା ତାହେଲେ ଗଣମାଧ୍ୟମ ସେ ଭୁଲ କାମକୁ ଲୋକମାନଙ୍କ ଆଗକୁ ଆଣିଥାଏ, ଯାହାଫଳରେ ଲୋକମାନେ ସରକାରଙ୍କୁ ସମାଲୋଚନା କରିଥାନ୍ତି। ଜନମତ ଓ ଗଣମାଧ୍ୟମ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ସଚେତନ କରାଇବା ଫଳରେ ସ୍ୱତନ୍ତ୍ରତାର ସ୍ଥିତି ଅଧିକ ଦୃଢ଼ ହୋଇଥାଏ। ତାପରେ ଆମେ ଦେଖିବା ସୁସଂଗତ ଦଳୀୟ ବ୍ୟବସ୍ଥା। ଏକ ସୁସଂଗତ ଦଳୀୟ ବ୍ୟବସ୍ଥା ସ୍ୱତନ୍ତ୍ରତାର ସୁରକ୍ଷା କବଚ ଅଟେ। ଦ୍ୱି ଦଳୀୟ ବ୍ୟବସ୍ଥାରେ ଏକ ଦକ୍ଷ ଓ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଥିବାରୁ ଏହା ସରକାରୀ କଳର କ୍ଷମତାକୁ ସୀମିତ କରି ବ୍ୟକ୍ତି ସ୍ୱାଧୀନତାକୁ ସୁରକ୍ଷା କରେ। ମାନେ ଗୋଟିଏ ରାଷ୍ଟ୍ରରେ କେତୋଟି ଦଳ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ତାକୁ ହିଁ କୁହାଯାଏ ଦଳୀୟ ବ୍ୟବସ୍ଥା। କିନ୍ତୁ ଯଦି ବେଶୀ ଦଳ ଥିବେ ତାହେଲେ ସେଠି ବେଶୀ ଗଣ୍ଡଗୋଳ ଦେଖାଯିବ। ଯଦି ଦୁଇଟି ଦଳ ଥିବେ ତାହେଲେ ଗୋଟିଏ ସରକାର ଗଠନ କଲେ ଆଉ ଗୋଟିଏ ବିରୋଧୀ ଦଳ ହେବ, ଏବଂ ଯାହାଫଳରେ ବିରୋଧୀ ଦଳ ସବୁ କାର୍ଯ୍ୟ ଦେଖିବା ଦ୍ୱାରା ସରକାର ଗଠନ କରିଥିବା ଦଳ ଦାୟିତ୍ୱ ସମ୍ପନ୍ନ ହୋଇପାରିବ ଏବଂ ବ୍ୟକ୍ତିର ସ୍ୱତନ୍ତ୍ରତା ମଧ୍ୟ ରକ୍ଷା ହୋଇପାରିବ। ତାପରେ ଦେଖିବା ସାମାଜିକ ନ୍ୟାୟ ଓ ଆର୍ଥନୈତିକ ସୁରକ୍ଷା। ସମାଜରେ ଜନସାଧାରଣଙ୍କୁ ସାମାଜିକ ନ୍ୟାୟ ଓ ଆର୍ଥନୈତିକ ସୁରକ୍ଷା ପ୍ରଦାନ କରାଗଲେ ଜନସାଧାରଣଙ୍କର ସ୍ୱତନ୍ତ୍ରତା ଅକ୍ଷୁଣ ରହେ। ମାନେ ସମାଜରେ ଯେଉଁ ସାମାଜିକ ନ୍ୟାୟ ମାନେ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଅଛି ତାକୁ ଦୂର କରିବା, ଆର୍ଥନୈତିକ ସୁରକ୍ଷା ମାନେ ଧନୀ ଗରିବ ଆକୁ ଦୂର କରିବା, ଏମିତି ସୁରକ୍ଷା ପ୍ରଦାନ କରିବା ଦ୍ୱାରା ଜନସାଧାରଣ ମଧ୍ୟରେ ସ୍ୱତନ୍ତ୍ରତା ବଜାୟ ରହିଥାଏ। ଯେଉଁ ଦେଶର ଜନତା ଆର୍ଥିକ ଦୁରାବସ୍ଥା ଓ ସାମାଜିକ ଅତ୍ୟାଚାର ଯୋଗୁଁ ବଞ୍ଚିତ ଅଧିକାର ହୋଇଥାଏ ସେମାନଙ୍କ ପାଇଁ ସ୍ୱତନ୍ତ୍ରତା ମୂଲ୍ୟହୀନ ଅଟେ। ମାନେ ଯେଉଁ ଦେଶରେ ବେଶୀ ଗରିବ ବେକାରୀ ଦେଖାଯାଆନ୍ତି ଏବଂ ସାମାଜିକ ଛୁଆଁ ଅଛୁଆଁ ଭେଦଭାବ ଦେଖାଯାଏ ସେହି ଦେଶରେ ସ୍ୱତନ୍ତ୍ରତାର ମୂଲ୍ୟ କିଛି ନୁହେଁ, ଆଉ ବ୍ୟକ୍ତି ସ୍ୱତନ୍ତ୍ରତା ନଷ୍ଟ ହୋଇଥାଏ। ତାପରେ ଦେଖିବା 10 ନମ୍ବରରେ ଚିରନ୍ତନ ଜାଗୃତି, ଏକ୍ସଟର୍ନାଲ୍ ଭିଜିଲାନ୍ସ। ଚିରନ୍ତନ ଜାଗୃତି ସ୍ୱତନ୍ତ୍ରତାର ରକ୍ଷା କବଚ। ମାନେ ଆମେ ଜାଗୃତ ହୋଇ ରହିବାକୁ ପଡ଼ିବ ଆମ ସ୍ୱତନ୍ତ୍ରତା କେଉଁଠାରେ କ୍ଷୁଣ୍ଣ ହେଉଛି ତାହା ଜାଣିବା ପାଇଁ। ଜନସାଧାରଣ ଉଦାସୀନ ନ ହୋଇ ନିଜର ଅଧିକାର ପ୍ରତି ସଚେତନ ହେଲେ ସ୍ୱତନ୍ତ୍ରତା ସୁରକ୍ଷିତ ହୋଇପାରିବ। ଆଉ ଯଦି କେଉଁଠାରେ ମଧ୍ୟ ଆମର ସ୍ୱତନ୍ତ୍ରତା କ୍ଷୁଣ୍ଣ ହେଲା ବୋଲି ଆମେ ଜାଣିବା ତାହେଲେ ଆମେ ଜାଗ୍ରତ ହେବା ଆଉ ସଚେତନ ହେବା, ତାହେଲେ ଆମର ସ୍ୱତନ୍ତ୍ରତାକୁ ଆମେ ସୁରକ୍ଷିତ କରିପାରିବା। ସେଥିପାଇଁ କୁହାଯାଏ ଚିରନ୍ତନ ଜାଗୃତି ସ୍ୱତନ୍ତ୍ରତାର ମୂଲ୍ୟ। ତେବେ ଏସବୁ ଥିଲା ସ୍ୱତନ୍ତ୍ରତାକୁ କେମିତି ଆମେ ସୁରକ୍ଷା କରିପାରିବା ବା ସ୍ୱତନ୍ତ୍ରତାର ସୁରକ୍ଷା କବଚ। ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଶେୟାର ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜର ସଜେସନକୁ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।